ମୁଁ ଆଜି କେନ୍ଦ୍ରୀୟ ରୋଡ଼ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମାନନୀୟ ଗଡ଼କରୀଜୀଙ୍କୁ ଭେଟିକି ଆମର ଅଞ୍ଚଳର କଟକ ସମ୍ବଲପୁର ହାଇୱେର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲୁ। ଡୁବୁରୀରୁ ବଲ୍ଲହର ପର୍ଯ୍ୟନ୍ତ ଆସୁଥିବା ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଦେଇକି ଆସୁଥିବା ରାସ୍ତା ଉପରେ ବି ସମୀକ୍ଷା କଲୁ। ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ଯେଉଁ ହାଇୱେ ଅଛି ତାର ପ୍ରଶସ୍ତିକରଣ ସମ୍ପର୍କରେ ଆଲୋଚନା କଲୁ। କ୍ୟାପିଟାଲ ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସମ୍ବଲପୁରର ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସର୍ବଶେଷରେ କୋଷ୍ଟାଲ ହାଇୱେ ସମ୍ପର୍କରେ ବି ଆଲୋଚନା ହେଲା। ଏସବୁ ଗୁଡ଼ିକର ବିଭିନ୍ନ ପ୍ରକାର ଟେକ୍ନିକାଲ ଆସ୍ପେକ୍ଟ, ଏନଭାରମେଣ୍ଟାଲ ଆସ୍ପେକ୍ଟ ଓ ୟାର ବିଭିନ୍ନ କମ୍ପ୍ଲିସନ ଗୁଡ଼ାଏ ହେବା ଆଡ଼କୁ ଯିବ ଯାଉଛି। ଗୁଡ଼ାଏ ଜାଗାର ଟେଣ୍ଡର ପ୍ରକ୍ରିୟା ବି ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଭାରତ ସରକାରଙ୍କର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ବିଶେଷ କରିକି NHAI ଦ୍ୱାରା ବିଗତ 9 ବର୍ଷରେ ଅନେକ ଉନ୍ନୟନମୂଳକ କାମ ଓଡ଼ିଶାରେ ହୋଇଛି। ଏଥିରେ କେମିତି ଗତି ଆସିବ ତା ପାଇଁ ଆଦରଣୀୟ ଗଡ଼କରୀ ପୁରା ମୋତେ ଆଶ୍ୱସ୍ତ କଲେ। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଏ ରାସ୍ତା ଖୁବ୍ ଶୀଘ୍ର ଗୋଟେ ରୂପ ନେଉ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା।